ପୋଛି ଦେମି ଏଇ ଟପିକ୍ରେ ଦେଖ ପୋଛି ଦିଏ ପୋଛି ଦିଏ ପୋଛି ଦିଏ ପୋଛି ଦିଏ ପୋଛି ଦିଏ ବାବା ଦେଖା ଦେ ମୁଁ ଦେ ହଉ ଦେ ମୁଁ ସେମିତି ଦେ ମାନେ ତାକୁ ସବୁ ପୋଛି ଦେଲି ପୋଛି ଦେଇସାରିଲା ପରେ ଏତେ ଗରମ ଲାଗୁଛି ଦେଖା ଦେହରୁ ଟୋଟାଲି କାଢ଼େନି ଦେଖା ବର୍ତ୍ତମାନ ସେ କେମିତି ଶୋଇପଡ଼ିବ ଠିକ୍ ଚମରେ ଗାଈ ଭଳିଆ ଦେଖାଯାଉଛି ତୁ ତାକୁ ଏତେ ଗରମ ଲାଗୁଛି ଭଲ ଲାଗୁଛି ସେମିତି ଶୋଇବାକୁ ଭଲ ଲାଗୁଛି ଖୁଣ୍ଟି ଦିଅନ୍ତି ଖେଣ୍ଟି ଦିଅନ୍ତି ଦଉନି ଏଇଟା ଦେ ଏବେ ଦେଖ ସେ ଦବନି ବୋଲି କେମିତି ଟାଣି ଧରୁଛି ଦେ ଥଣ୍ଡା ଧରିବ ଦେ କେମିତି ଟାଣିକି ଧରୁଛି ମାନେ ଦବନି ବୋଲି ସେ